ହ୍ୟାଲୋ ଫ୍ରେଣ୍ଡସ୍, ବେଦ ବିଜ୍ଞାନର ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ହେଉଛି ବିଲାତି ଫଳ ନା ପରିବା, ତାହା ଆମେ ଆଲୋଚନା କରିବା। ବିଲାତି ଫଳ ନା ପରିବା, ଏହି ପ୍ରଶ୍ନକୁ ଯଦି ଆମେ ଗୋଟିଏ ସାଧାରଣ ବ୍ୟକ୍ତିଙ୍କୁ ପଚାରିବା, ସେ ନିଶ୍ଚିତ ପରିବା ବୋଲି ଉତ୍ତର ଦେବେ। କାହିଁକି ନା ବିଲାତିକୁ ଆମେ ପୂଜା ଥାଳିରେ ନୁହେଁ, ବରଂ ପରିବା ଡାଲାରେ ଦେଖିବାକୁ ପାଇଥାଉ। ଏହି ସମାନ ପ୍ରଶ୍ନ ଯଦି ଆମେ ଜଣେ ଉଦ୍ଭିଦ ବିଜ୍ଞାନୀକୁ ପଚାରିବା, ତେବେ ସେ ଉତ୍ତର ଦେବେ ବିଲାତି ହେଉଛି ଏକ ଫଳ। କାରଣ ଫଳ ହେଉଛି ମଞ୍ଜି ଧାରଣ କରିଥିବା ଉତ୍ପାଦ, ଯାହାକି ଫୁଲର ଡିମ୍ବାଣୁରୁ ସୃଷ୍ଟି ହୋଇଥାଏ। ଯଦି ବିଲାତି କଥାକୁ ବିଚାରକୁ ନିଆଯାଏ, ତେବେ ଏହା ବିଲାତି ଗଛର ଫୁଲରୁ ସୃଷ୍ଟି ହୋଇଥାଏ। ତେଣୁ ଉଦ୍ଭିଦ ବିଜ୍ଞାନ ଦ୍ୱାରା ଦିଆଯାଇଥିବା ଫଳର ସଂଜ୍ଞା ଅନୁସାରେ ବିଲାତି ଏକ ଫଳ ଅଟେ। କିନ୍ତୁ ନିତିଦିନ ଜୀବନରେ ବିଲାତିକୁ ରୋଷେଇ ଘରେ ତରକାରୀ ତିଆରିରେ ବ୍ୟବହାର କରାଯାଏ। ଏହାକୁ ପରିବା ବୋଲି ବିବେଚନା କରାଯାଏ। ଖାଲି ବିଲାତି ନୁହେଁ, କଖାରୁ, ସବୁଜ ମଟର ଇତ୍ୟାଦି ବାସ୍ତବରେ ଗଛର ଫଳ ଅଟନ୍ତି।